ଆର୍ପିଆଇ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଅନୁଗୁଳ ଶିକ୍ଷକପଡ଼ା ସ୍ଥିତ ଆର୍ପିଆଇ ଜିଲ୍ଲା କାର୍ଯ୍ୟାଳୟଠାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସୂଚନା ଯେ, ବିଏସ୍ପିର ବରିଷ୍ଠ ନେତାମାନେ ଆଜି ଆର୍ପିଆଇରେ ଯୋଗଦାନ କରିଛନ୍ତି। ସେଥିମଧ୍ୟରୁ ଆର୍ପିଆଇର ଜିଲ୍ଲା ସଭାପତି ଭାବେ ହରିହର ନାୟକ ଏବଂ ଉପସଭାପତି ଭାବେ ପ୍ରଦୀପ ଶତପଥୀଙ୍କୁ ମନୋନୀତ ହେବା ପରେ ଆର୍ପିଆଇ ପାର୍ଟି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆର୍ପିଆଇର ରାଜ୍ୟ ଅଧ୍ୟକ୍ଷ ଶେଖ୍ ଅବଦୁଲ ୱାଲିଙ୍କ ସଭାପତିତ୍ୱରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଳୀୟ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ଏହି ଦୁଇ ମହାରଥୀଙ୍କର ଯୋଗଦାନ ଏକ ମାଇଲ ଖୁଣ୍ଟ ସୃଷ୍ଟି କରିବା ନେଇ ଶ୍ରୀ ୱାଲି ଗଣମାଧ୍ୟମକୁ ମତ ପ୍ରକାଶ କରିଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍। ମୁଁ ଅତୀତରେ ଏଇ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ଆଉ ଏସ୍ପିଙ୍କ ଅଫିସ ଘେରାଉରେ ବହୁତ ଥର କାର୍ଯ୍ୟକ୍ରମ ରଖିଥିଲି, ତାଲଚେରରେ ବି ରଖିଥିଲି। ଆଜି ଗୋଟେ ଆମକୁ ସୁଯୋଗ ମିଳିଛି, ଦୁଇ ଜଣ ଆମକୁ ସୈନିକ ମିଳିଗଲେ ଅନୁଗୁଳ ଜିଲ୍ଲା ପାଇଁ। ଆମକୁ ଆଗରୁ ସର୍ତ୍ତ ବେହେରା ଆମର ଏଠି ଜିଲ୍ଲା ସଭାପତି ଥିଲେ। ବର୍ତ୍ତମାନ ତାଙ୍କୁ ପ୍ରମୋସନ୍ ଦିଆ ହେଇକରି ରାଜ୍ୟ ସମ୍ପାଦକ କରାଗଲା ଏବଂ ଜିଲ୍ଲା ଦାୟିତ୍ୱ ହରିହର ବାବୁ ଆଉ ପ୍ରଦୀପ ବାବୁଙ୍କୁ ଦିଆଗଲା, ଜଣେ ସଭାପତି ଆଉ ଜଣେ ଉପସଭାପତି ହେଇକରି। ଇଏ ଜିଲ୍ଲାଟାକୁ ସଠିକ୍ ଭାବେ ପରିଚାଳନା କରିବା ଲାଗି ଏ ଦୁଇ ଜଣଙ୍କ ଭିତରେ ଯୋଗ୍ୟତା ଅଛି। ଆମେ ଅନୁଭବ କଲୁ, ଏ ଦୁଇ ଜଣକୁ ସାଙ୍ଗକୁ ନେଲେ, ଇଏ ଆଗରୁ ବିଏସ୍ପିରେ କାମ କରୁଥିଲେ ଏବଂ ଆମର ଯେଉଁ କ୍ୟାଡର ହୁଏ, ସେ କ୍ୟାଡରରେ ସବୁ ଦୁଇ ଜଣ ଯାକ କ୍ୟାଡରାଇଜ୍ ଅଛନ୍ତି ଏବଂ କ୍ୟାଡରାଇଜ୍ ଦୁଇ ଜଣ ନେତା ଆମକୁ ମିଳିଥିବାରୁ ଆମେ ଖୁସି। ଏବଂ ଆମ ନେତା ରାମଦାସ ଅଠୱାଲେ ମଧ୍ୟ ଶୁଣିକି ବହୁତ ଖୁସି ହେଲେ ଯେ ଭଲ ହେଲା, ଏଭଳିଆ ଲୋକଙ୍କୁ ରଖିକିରି କାମକୁ ଆଗକୁ ବଢ଼େଇବା। ଏଠି ଯେଉଁ ଲୋକମାନେ ମାନେ ପରିବେଶ ଦୃଷ୍ଟିରୁ ଅସୁସ୍ଥତା ହେଉଛି ଯେଉଁମାନଙ୍କର ଆଉ ଯେଉଁମାନେ ବେକାରୀ ବଢ଼ିଛି, ତାକୁ କେମିତି ସମାଧାନ କରାଯିବ, ସେଇ ଦୃଷ୍ଟିରୁ ଏ ଦୁଇ ଜଣ ଯାକ ନେତା ଆମ ସାଙ୍ଗରେ ସହଯୋଗୀ ହେବେ ଏବଂ ସର୍ତ୍ତ ବାବୁ ଆମ ସାଙ୍ଗରେ ତାଙ୍କୁ ସହଯୋଗୀ ହେଇକିରି କଥାଟାକୁ ଆଗକୁ ବଢ଼େଇବେ ବୋଲି ଏ କଥା ଗୋଟେ ଆଶା ବିଶ୍ୱାସ ରଖିକିରି ମୁଁ ଆପଣଙ୍କ ମାଧ୍ୟମରେ ଆଜିର ଏ ସମ୍ବାଦ ଦେବା ପାଇଁ ଚାହୁଁଥିଲି। ଜୟ ଭୀମ, ଜୟ ସମ୍ବିଧାନ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ହରିହର ନାୟକ। ମୁଁ ବର୍ତ୍ତମାନ ପାଇଁ ଦଳ ଆମର ରିପବ୍ଲିକାନ୍ ପାର୍ଟି ଅଫ୍ ଇଣ୍ଡିଆ ମୋତେ ଜିଲ୍ଲା ସଭାପତି ଘୋଷଣା କରିଛନ୍ତି। ସେଥିପାଇଁ ମୁଁ ବହୁତ କୃତଜ୍ଞତା ଜଣାଉଛି ଆଉ ଦଳକୁ ବି ବହୁତ ସମ୍ବର୍ଦ୍ଧନା ଜଣାଉଛି। ଯେଉଁ ମୋ ଆଶା ଭରସା ମୋ ଉପରେ ରଖିଛନ୍ତି, ସେ ଉପରେ କାମ କରିବା ପାଇଁ ମୁଁ ଚେଷ୍ଟା କରିବି କି ତାଙ୍କ ଆଶା ଓ ଭରସା ମୋ ଉପରେ ଯେମିତି ରଖିଛନ୍ତି, ପ୍ରକଟ କରିଛନ୍ତି, ତା ମୁଁ ନିଶ୍ଚିତ କରିକି ସେ ଜିନିଷଟା ଦେଖିବି। ଆଉ ଆଗାମୀ ଦିନରେ ଆଉ ରଣନୀତି, ଭଲ ରଣନୀତି ତିଆରି କରିବି, ଯେଉଁଟାକି ସମାଜ ପାଇଁ ମଙ୍ଗଳ ହେବ ଆଗାମୀ ଦିନ ପାଇଁ। ସେତିକି କହି ମୁଁ ବକ୍ତବ୍ୟ